ସମସ୍ତଙ୍କ ପାଇଁ ଜରୁରୀ କଥା, ସମୟ କାଢ଼ିକି ନିଶ୍ଚୟ ଶୁଣନ୍ତୁ। ଔଷଧ ଖାଇସାରିବା ପରେ ଅଙ୍ଗୁର ଖାଇଲେ ଆପଣଙ୍କର ମୃତ୍ୟୁ ହୋଇପାରେ। ଗୋଟେ ସିଗାରେଟ୍ ଆପଣଙ୍କ ଜୀବନ 11 ମିନିଟ୍ କମ୍ କରିଦେଇଥାଏ। ଅଧିକ ଟେନସନ୍ ନେଲେ ଆପଣଙ୍କ ରକ୍ତ ମୋଟା ହୋଇଯାଏ, ଯେଉଁଥିରେ ରକ୍ତ ଜମାଟ ବାନ୍ଧିବାରେ ଲାଗିଯାଏ। ଏହି କାରଣ ପାଇଁ ଅଧିକ ଟେନସନ୍ ନେଲେ ହାର୍ଟ ଆଟାକ୍ ହୋଇଥାଏ। ସକାଳେ ଖାଲି ପେଟରେ ଚା ପିଇବା କଥା ନୁହଁ, କାରଣ ଏଥିରେ କଫିନ୍ ଥିବାରୁ ବ୍ରେନ୍ ପାୱାର କମ୍ ହୋଇଥାଏ। ଗ୍ୟାସ୍ ଏବଂ ଏସିଡ଼ିଟି ହେବାର ଆଶଙ୍କା ଥାଏ। କ'ଣ ଆପଣ ଜାଣିଛନ୍ତି କି ଗୋଟେ ଗ୍ଲାସ୍ ଉଷୁମ ପାଣି ଏତେ ଭଲ କାର୍ଯ୍ୟ କରିଥାଏ, ଶରୀରର 70% ଯନ୍ତ୍ରଣା ଖତମ କରିଦେଇଥାଏ। ଉଷୁମ ପାଣି ପେନ୍କିଲର ଠାରୁ ଶୀଘ୍ର କାମ କରିଥାଏ। ଆଲୁମିନିୟମ ବାସନ ପ୍ରୟୋଗ କରନ୍ତୁ ନାହିଁ। ଏହା ପ୍ରୟୋଗ କଲେ ଭୋଜନର ସବୁ ତତ୍ତ୍ୱ ନଷ୍ଟ ହୋଇଯାଇଥାଏ। ସରବତ ଏବଂ ପଇଡ଼ ପାଣି ସକାଳ 11ଟା ପୂର୍ବରୁ ପିଇଲେ ଦେହ ପାଇଁ ଅମୃତ ସମାନ ହୋଇଥାଏ। 11ଟା ପରେ ଏହାର ସେବନକୁ ନିବୃତ୍ତ ରୁହନ୍ତୁ। ଜୋର ବୁଲୁଥିବା ପଙ୍ଖା ଏବଂ ଏସି ତଳେ ଶୋଇଲେ ମୋଟାପା ବଢ଼ିଥାଏ। ଠିଆ ଠିଆ ହୋଇ ପାଣି ପିଇବା ଲୋକଙ୍କୁ ଆଣ୍ଠୁ ରୋଗରୁ ଏହି ଦୁନିଆରେ କେଉଁ ଡାକ୍ତର ଠିକ୍ କରିପାରିବେ ନାହିଁ। ପାଣି ସର୍ବଦା ବସିକି ପିଅନ୍ତୁ। କୁକରରେ ଖାଦ୍ୟ ପ୍ରସ୍ତୁତ କରିବା କଥା ନୁହଁ। କୁକର ଖାଦ୍ୟ ଖାଇଲେ ଗ୍ୟାସ୍ ଏବଂ ଏସିଡ଼ିଟି ହୋଇଥାଏ। ଖାଦ୍ୟ ସର୍ବଦା ଖୋଲା ପାତ୍ରରେ ବନାନ୍ତୁ। କାହା ସହିତ କ'ଣ ଖାଇବା କଥା ନୁହଁ। କ୍ଷୀର ସହିତ ଦହି ଏକା ସାଙ୍ଗରେ ଖାଆନ୍ତୁ ନାହିଁ। କ୍ଷୀର ସହିତ କମଳା ଜୁସ୍ ପିଅନ୍ତୁ ନାହିଁ। ମାଛ ସହିତ ଦହି ଖାଆନ୍ତୁ ନାହିଁ। ତରଭୁଜ ଖାଇସାରି ପାଣି ପିଅନ୍ତୁ ନାହିଁ। କମଳା ଓ କଦଳୀ ଏକା ସହିତ ଖାଆନ୍ତୁ ନାହିଁ। ଦହି ସହିତ କଦଳୀ ଖାଆନ୍ତୁ ନାହିଁ। କ୍ଷୀର ସହିତ ମୂଳା ଖାଆନ୍ତୁ ନାହିଁ। ଦହି ଖାଇସାରିବା ପରେ କ୍ଷୀର ପିଅନ୍ତୁ ନାହିଁ।